ଭିୟର୍ସ ୱେଲକମ୍ ଅଗେନ୍ ଆମେ ଆଜି ପଢ଼ିବା ସାହିତ୍ୟ ସିନ୍ଧୁ ବହିର ଦଶମ ଶ୍ରେଣୀ ଯେଉଁ ସାହିତ୍ୟ ସିନ୍ଧୁ ଅଛି ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ଯେଉଁ ଚାପ୍ଟରଟି ଅଛି ସଭ୍ୟତା ଓ ବିଜ୍ଞାନ ସେଇ ତାରି ଆଉ ଗୋଟେ ପାରାଗ୍ରାଫ୍ ଅଛି ସେଇଟା ମୁଁ ବୁଝାଉଛି ଆପଣମାନଙ୍କୁ। ଯେତେବେଳେ ଆମେ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ବିଜ୍ଞାନ କ'ଣ, ବିଜ୍ଞାନ ହେଉଛି ଗୋଟେ କୌଣସି ବିଷୟରେ ସମ୍ୟକ ଯେଉଁ ଆମର ଜ୍ଞାନ ସେଇଟାକୁ ବିଜ୍ଞାନ କହନ୍ତି। ତା ଦେହରେ ଆମର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ସୋସିଓଲୋଜି, ସାଇକୋଲୋଜି ସବୁକିଛି ଇନକ୍ଲୁଡ଼ ରହୁଛି, ଯେଉଁଟାକି କଳା, ବିଦ୍ୟା, ଦର୍ଶନ, ଆମର ଇତିହାସ ସବୁ ସେଥିରେ ଇନକ୍ଲୁଡ଼ ରହୁଛି। ତ ସେ ଜଡ଼ ଆଉ ମାନେ ଜୀବନ୍ତ ଯେଉଁ ଲିଭିଙ୍ଗ ଥିଙ୍ଗସ୍ ଆଣ୍ଡ ନନ୍ ଲିଭିଙ୍ଗ ଥିଙ୍ଗସ୍ ସେଇଥିରେ ଆମର ପୁରା ବିଶ୍ୱ ବ୍ରହ୍ମାଣ୍ଡ ଆସୁଛି। ତ ସେଇଠୁ ଆରମ୍ଭ କରିବା। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗେଇଥାଉ। ଆମେ ଏଇ ଯେଉଁ ସଭ୍ୟତାର ମାନେ ପୁରା ଏକଦମ ସଭ୍ୟତାରେ ଏକଦମ ଶିଖରରେ ପହଞ୍ଚିବାର ଅଛି, ସେଇ ଯେଉଁ ଭାବନା ନେଇକି ଆମେ ଚାଲୁଛନ୍ତି। ତ ସେଥିପାଇଁ ଆମକୁ କ'ଣ ଦରକାର, ବିଜ୍ଞାନର ସାହାଯ୍ୟ ନିହାତି ଦରକାର। ତ ଯେଉଁ ବିଜ୍ଞାନର ସାହାଯ୍ୟ ନେଇକରି ଆମେ ହିଁ ସଫଳତାର ସିଢ଼ି ଚଢ଼ିପାରିବା। ତ ସେଥିଲାଗି ଆମକୁ କ'ଣ କ'ଣ କରିବାକୁ ପଡ଼େ, କ'ଣ କ'ଣ ଆଗକୁ ସାଇନ୍ସରେ ଆମକୁ କ'ଣ କରିବାକୁ ପଡ଼ିବ, ତାହା ଆମେ ପ୍ରାବନ୍ଧିକଙ୍କର ଆଗକୁ ଯେଉଁ ଲେଖାଗୁଡ଼ିକ ଅଛି ସେଥିରେ ଆମେ ଜାଣିବା। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ନିହିତ। ଜଡ଼ ବିଜ୍ଞାନ ମାନେ ନନ୍ ଲିଭିଙ୍ଗ ସାଇନ୍ସ ଯେଉଁ ଅଛି, ଆମର ନନ୍ ଲିଭିଙ୍ଗ ଥିଙ୍ଗସ୍ ରିଲେଟେଡ଼୍ ଯେଉଁ ସାଇନ୍ସ ଅଛି ସେଥିରେ ଆମର ଗଣିତ ଶାସ୍ତ୍ର, ତ ମ୍ୟାଥମେଟିକ୍ସ ବି ଇନଭଲ୍ଭ ରହୁଛି, ଗଣିତ ଶାସ୍ତ୍ରର ମଧ୍ୟ ଯେଉଁ ଇନକ୍ଲୁଡ଼ କରାଯାଇଛି ଗଣିତ ଶାସ୍ତ୍ରକୁ। ତାହାରି ବଳରେ ଜଟିଳତମ ସମସ୍ୟାମାନେ ଅନାୟାସରେ ସାଧିତ ହୋଇପାରୁଛି। ଯେମିତି ମ୍ୟାଥମେଟିକ୍ସ ଆମକୁ କେବେ ଶିଖାଏନି କି ଆମକୁ ପ୍ରବ୍ଲେମ୍ସ ମାନେ ଆମକୁ କେବେ ଶିଖାଏନି କି କାହାକୁ ହେଡ଼୍ କରିବ କି ଲଭ୍ ମାଇନସ୍ କରିବ, ଲଭ୍ ହେଡ଼୍ ମାଇନସ୍ କରିବ କି ହେଡ଼୍ ମାଇନସ୍ କରିବ, ଲଭ୍ ପ୍ଲସ୍ କରିବ କି ହେଡ଼୍ ପ୍ଲସ୍ କରିବ। ବଟ୍ ହଁ, ମ୍ୟାଥମେଟିକ୍ସ ଆମକୁ ଗୋଟେ ଜିନିଷ ଶିଖାଏ କି ସବୁ ସମସ୍ୟାର ସମାଧାନ ଅଛି। ତ ଗଣିତ ଆମକୁ ସେଇଟା ଶିଖାଇଥାଏ କି ସବୁ ସମସ୍ୟାର ସମାଧାନ ଅଛି, ଯେମିତି ସବୁ ଆରିଥମେଟିକ୍ ହଉ, ଏଲଜେବ୍ରା ହଉ, ସମସ୍ତଙ୍କର ସଲ୍ୟୁସନ୍ ବାହାରେ। ସେମିତି ଜଟିଳତମ ସମସ୍ୟା ମାନେ ଗଣିତ ଆମକୁ ସମାଧାନ କରିବା ଶିଖାଇଛି ପ୍ରାବନ୍ଧିକ, ଏଇ ଅର୍ଥରେ ଏଇଟାକୁ ଲେଖିଛନ୍ତି। ଯେ ଜଡ଼ ବିଜ୍ଞାନ ଯେଉଁ ଆମର ଅଛି ମ୍ୟାଟେରିଆଲ ସାଇନ୍ସ ମାନେ ଯେଉଁ ସରି ନନ୍ ଲିଭିଙ୍ଗ ଥିଙ୍ଗସ୍କୁ ରିଲେଟେଡ଼୍ ଯେଉଁ ସାଇନ୍ସ ଅଛି, ବିଜ୍ଞାନ ଅଛି, ସେ କ'ଣ କହୁଛି, ସେଟା ଦୁଇ ଭାଗରେ ବିଭକ୍ତ ହୋଇଛି, ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ। ଯେଉଁମାନେ ଇଂଲିଶ ମିଡ଼ିୟମରେ ସେମାନେ ଜାଣିଥିବେ ପଦାର୍ଥ ବିଜ୍ଞାନ ହେଉଛି ଆମର ଫିଜିକ୍ସ ଆଉ ରସାୟନ ବିଜ୍ଞାନ ହେଉଛି କେମିଷ୍ଟ୍ରି। ଫିଜିକ୍ସର ଅନ୍ୟ ନାଁ ମ୍ୟାଟେରିଆଲ ସାଇନ୍ସ ବି କୁହାଯାଏ। ତ ଫିଜିକ୍ସ ଆଉ କେମିଷ୍ଟ୍ରି ଯେଉଁ ଦୁଇଟା ଅଛି, ଏହି ଦୁଇ ବିଜ୍ଞାନ ମଧ୍ୟରେ ନାନା ବିଭାଗ ଓ ଉପବିଭାଗମାନଙ୍କ ମଧ୍ୟରେ ମାନେ ବିଭକ୍ତ, ଯେମିତି ସେଇ ତା'ର ସବୁ ବିଭାଗ ଆହୁରି ବହୁତ ସାରା ବିଭାଗ ଅଛି ବା ଡିପାର୍ଟମେଣ୍ଟ ଅଛି, ଆଉ ସବ୍ ଡିପାର୍ଟମେଣ୍ଟ ସବ୍ ଡିଭିଜନ୍ ବି ଅଛି। ପଦାର୍ଥ ବିଜ୍ଞାନ କାହାକୁ ନେଇକି ଥାଏ ବା ଫିଜିକ୍ସରେ କ'ଣ କ'ଣ ପଢ଼ାଯାଏ, ଆଲୋକ, ଉତ୍ତାପ, ବିଦ୍ୟୁତ ଶବ୍ଦ, ଯେମିତିକି ଲାଇଟ, ହିଟ୍, ଇଲେକ୍ଟ୍ରିସିଟି ଆଣ୍ଡ ସାଉଣ୍ଡ, ଏସବୁ ବିଷୟରେ ପଢ଼ାଯାଏ। ତା ବିଷୟରେ ଅନୁସନ୍ଧାନ କରାଯାଏ, ତା'ର ବିଭାଗମାନଙ୍କରେ ଆଲୋଚନା କରାଯାଏ, ସେସବୁ ଡିଭିଜନ୍ କରିକି ପଢ଼ାଯାଏ। ସେଇଭଳି ରସାୟନ ବିଜ୍ଞାନ ବା କେମିଷ୍ଟ୍ରିରେ ଆମେ କ'ଣ ପଢ଼ନ୍ତି ମାନେ ମ୍ୟାଟେରିଆଲ ଯେଉଁ ରସାୟନ ବିଜ୍ଞାନରେ କେମିଷ୍ଟ୍ରିରେ ଆମେ ସବୁ ଯେମିତିକି କାହାର AU ଯେମିତି ଗୋଲ୍ଡର, ସେଭଳି ଆୟୋଡ଼ିନ ଯେଉଁ ସବୁ ଆମର ପଦାର୍ଥ କେମିଷ୍ଟ୍ରି ରିଲେଟେଡ଼୍ ଯେଉଁ ସେଇଟାକୁ କ'ଣ କହନ୍ତି କି ଯେଉଁ ମ୍ୟାଟେରିଆଲ ସବୁ ୟୁଜ୍ ହୁଏ ସେହିସବୁ ରିଲେଟେଡ଼୍ ଥାଏ ଆମର ପଦାର୍ଥ ବିଜ୍ଞାନ ବା କେମିଷ୍ଟ୍ରି ରସାୟନ ବିଜ୍ଞାନ। ତ ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଏହି ଜଡ଼ ବିଜ୍ଞାନ ଫଳରେ
ଜଡ଼ ପଦାର୍ଥର ଘାତ ପ୍ରତିଘାତ କ୍ରିୟା ପ୍ରତିକ୍ରିୟା ବ୍ୟବହାର ଆକର୍ଷଣ ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଷୟରେ ଆଲୋଚନା କରାଯାଏ। ଯେମିତିକି କାଠ ଚୁମ୍ବକକୁ ଚୁମ୍ବକ ଦୁଇଟା ଦୁଇଟା ଜଡ଼ ଚୁମ୍ବକକୁ ଘଷିଲେ ଗୋଟେ ଇଲେକ୍ଟ୍ରିସିଟି କ୍ରିଏଟ୍ ହୁଏ, ସେଇଟା ଆମେ କେଉଁଥିରେ ପଢ଼ୁ? ଫିଜିକ୍ସରେ ପଢ଼ୁ। ସାଉଣ୍ଡ, ସାଉଣ୍ଡ ଆମେ ଯଦି କେଉଁଠି ଗୋଟେ ଢଙ୍ଗ ସେ ସାଉଣ୍ଡ ହେଲା, କେଉଁଠି ଗୋଟେ ସାଉଣ୍ଡ ହେଲା ତ ତା'ର ଯେଉଁ ତରଙ୍ଗ ସବୁ କ୍ରିଏଟ୍ ହୁଏ ସାଇନ୍ସରେ, ଯେଉଁ ଆମେ ସେଇଟା ଆମେ ତରଙ୍ଗ ତ ଶୁଣିପାରୁନା କି ଶୁଣିପାରୁ ଦେଖିପାରୁନା, କିନ୍ତୁ ଯେଉଁ ତରଙ୍ଗଟା କ୍ରିଏଟ୍ ହୁଏ ସେଇଟା ହେଉଛି ସେହିସବୁ ଜିନିଷକୁ ଆମକୁ ଶିଖାଯାଏ। ଘାତ ପ୍ରତିଘାତ କ୍ରିୟା ପ୍ରତିକ୍ରିୟା, ପ୍ରତିକ୍ରିୟା ପ୍ରତିକ୍ରିୟା ମିନ୍ସ ଏଭ୍ରି ଆକ୍ସନ୍ ଇଜ୍ ଏ ଅପୋଜିଟ୍ ରିଆକ୍ସନ୍ ଯେଉଁ ଅଛି। ବ୍ୟବହାର ଆକର୍ଷଣ, ଯେମିତିକି ଆମର ଗ୍ରାଭିଟେସନାଲ୍ ଫୋର୍ସ ଯେଉଁ ସବୁ ରହିଛି। ଗତି ଓ ମିଳନ ପ୍ରକ୍ରିୟା, ସେମାନଙ୍କର ମିଳନରୁ କ'ଣ ହେଉଛି, ନୂଆ ସୃଷ୍ଟି ହେଉଛି କ'ଣ, ତ ସେହିସବୁ ବିଷୟରେ ଆଲୋଚନା କରାଯାଇଥାଏ ଫିଜିକ୍ସରେ। ଆଉ ଆମେ ସେଇଟା ପଢ଼ିଲେ ଜଡ଼ ବିଜ୍ଞାନ ବିଷୟରେ ଆମକୁ ଟିକିଏ ସାମାନ୍ୟ ଜ୍ଞାନ ମଧ୍ୟ ମିଳିଥାଏ। ସେହି ଜ୍ଞାନ ବେଳରେ ପ୍ରକୃତିର ସଙ୍ଗଠିତ ଯାବତୀୟ କ୍ରୀଡ଼ା ଗୁଡ଼ିକ ହୃଦୟଙ୍ଗମ ଆମେ କରିପାରିଥାଉ। ଚଲୋ, ସେଇ ଯେଉଁ ଆମେ ସାଇନ୍ସର ଏଇ ଯେଉଁ ଫିଜିକ୍ସ ପଢ଼ିଲା ପରେ ବା ରସାୟନ ମ୍ୟାଟେରିଆଲ ସାଇନ୍ସ ବା ମ୍ୟାଟେରିଆଲ ସାଇନ୍ସ ବା ଯାହା ବି ଫିଜିକ୍ସ ପଢ଼ୁ ଓଡ଼ିଆରେ କ'ଣ କହନ୍ତି କି ପଦାର୍ଥ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଆଉ ଆରଟିର ନାଁ କ'ଣ ହେଉଛି ରସାୟନ ବିଜ୍ଞାନ। ଯେ ପଦାର୍ଥ ବିଜ୍ଞାନରେ ଆମେ ଯାହା ବି ପଢ଼ୁଛୁ ସେଇଟା ଆମର ସମ୍ୟକ ଜ୍ଞାନ ଆମର ଦେଇଥାଏ, ଯାହା ଜାଣିଥାଉ ଆମେ। ଆପଣମାନେ ତ ସାଇନ୍ସରେ ବି ପଢ଼ୁଥିବେ, ଦେଖୁଥିବେ, ଜାଣୁଥିବେ, ପଢ଼ୁଥିବେ। ତ ନେକ୍ସଟ ପାରାଗ୍ରାଫ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ, ଇଟ୍ସ ଏ ଭେରି ଲଙ୍ଗ ଚାପ୍ଟର, ବହୁତ ବଡ଼ ଚାପ୍ଟରଟେ, ମୋତେ ଜଣା ନାହିଁ କେତେ ଭିଡ଼ିଓ ବନେଇବାକୁ ପଡ଼ିବ। ବି ଆଇ ୱିଲ୍ ଟ୍ରାଏ ମାଇ ବେଷ୍ଟ, ଆଇ ୱିଲ୍ ଗିଭ୍ ଦ ବେଷ୍ଟ ଫର୍ ୟୁ। ଥ୍ୟାଙ୍କ ୟୁ, ଷ୍ଟେ ଟ୍ୟୁନ୍ଡ।